মানৰ দাবি ৰ কেমি পূৰণ কৰা কেতিশ্ৰুতিৰ সমস্যাৰ সমাধান কৰা আইন লাগু কৰলা য

हे पारिबोनी जति जो समस्या जणाइ पारिबोनी ताले सरकारी सरकारी व्यवस्था थाइ लाभकन

ଲାଗୁ କଲାପରି କଥା ହୋଇଛି ହଁ ଓଡ଼ିଶାରେ ଆପଣ ଉଣେଇଶହ ଅଠାଅଶୀ ମସିହାରେ ଏସ୍ମା ଲାଇନ୍ ଓଡ଼ିଶା ପାଇଁକି ଲାଗୁ କରିଛନ୍ତି ସେମାନେ ସେଥିରେ କୌଣସି ପ୍ରକାରର ଯେଉଁ କର୍ମଚାରୀମାନେ ଯେଉଁମାନେ ସମସ୍ତେ ଏସେନ୍ସିଆଲ ସର୍ଭିସେସ୍ ବୋଲି କୁହାଯାଉଛି ଅତ୍ୟାବଶ୍ୟକ ସେବା ସେମାନେ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଲୋକମାନଙ୍କୁ ସେବା ଯୋଗାରେ ସେମାନେ ବାଧା ସୃଷ୍ଟି କରିପାରିବେ ନାହିଁ ଏବଂ ସେମାନେ ଯେତେ ଆଇନ ଅଛି ସେ ସବୁ ଆଇନ ଉପରେ ଏଇ ଯେଉଁ ଏସ୍ମା ଲାଇନ୍ଟା ଆଇନଟି ଭାରି ପଡ଼ିବ এইটা কী করছেন তার মুখ্য আপনারা জাঁথি যে এবার স্বাস্থ্যপ্রে এটা লাগু করাছি মোর আশঙ্কা যে আগামী দিনের অন্যান্য সেবা সেটা করবে তার মুখ্য কারণ হোচ্ছ যে ওড়িশে যে বিজু স্বাস্থ্য যোজনা যে কল্যাণ কার্যক্রম হাতক নেতেন তাফলের সে বর্তমান লোক মান রোগ কিছু হলে সে বিভিন্ন ডাক্তারখানার যাই পৌঁছান সরকারি ডাক্তারখানার মধ্যে বলে সেবা ঠিকভাবে মিলুনা ପାରା ମେଡ଼ିକାଲ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସଂଖ୍ୟା ନଗଣ୍ୟ ବାସ୍ତବରେ ସେମାନେ ନିଯୁକ୍ତିର ଅଭାବ ରହିଛି ତେଣୁ ସେମାନଙ୍କ ଉପରେ ଯେଉଁ ଅତ୍ୟଧିକ ଚାପ ପଡ଼ୁଛି ଏବଂ ସେମାନଙ୍କର ବିଭିନ୍ନ ପ୍ରକାରର ଯେଉଁ ଚାକିରୀ ସର୍ତ୍ତାବଳୀରେ ସେମାନେ ଚାହୁଁଛନ୍ତି ସେଥିରେ ଉନ୍ନତି ହେଉ ବୋଲିକରି ସେଥିପାଇଁ ସେମାନେ ଅନେକ ସମୟରେ ଆପଣ ଯେମିତି କହୁଥିଲେ ତାଙ୍କର ଆନ୍ଦୋଳନ କରିବା ପାଇଁ ସେମାନଙ୍କ ପାଖରେ ଖବର ଅଛି ସେ ଆନ୍ଦୋଳନଟାକୁ ପ୍ରତିହତ କରିବା ପାଇଁକି ସେମାନଙ୍କୁ ଗୋଟିଏ ଡରାଇବା ଧମ୍କେଇବା ଏବଂ ସେମାନେ ଆନ୍ଦୋଳନକୁ ନିବୃତ୍ତ କରିବା ପାଇଁକି ସେମାନେ ଏଇ ପ୍ରକାର ଏସ୍ମା ଆଇନଟାକୁ ଲାଗୁ କରିଛନ୍ତି ବଡ଼ କଥା ହେଉଛି ଯେ ଏଇ ଯେଉଁ ଆଇନଟିକୁ ସେମାନେ ଲାଗୁ କରିଦେଲେ ସେମାନଙ୍କୁ ବିନା ୱାରେଣ୍ଟରେ ସେମାନେ ମଧ୍ୟ ଆରେଷ୍ଟ କରାଯାଇପାରିବ ସେଇଟାକୁ ବେଆଇନ ଭାବରେ ଘୋଷଣା କରାଯାଇପାରିବ ଏବଂ ଏଇଟା ଗୋଟେ ଡ୍ରାକୋନିଆନ୍ ରୁଲ୍ ବୋଲି ଆମେ କହିପାରିବା ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ଲୋକର ଗୋଟେ ଅଧିକାର ଅଛି ନିଜର ଦାବିକୁ ପୂରଣ କରିବା ପାଇଁକି ସେମାନେ ସରକାରଙ୍କ ଉପରେ ଚାପ ଦେବା ପାଇଁ ଏବଂ ଯେତେବେଳେ ସେମାନେ ଅସଫଳ ହୁଅନ୍ତି ଗଣତାନ୍ତ୍ରିକ ଉପାୟରେ ସେମାନେ ଯେତେବେଳେ ରାଜରାସ୍ତାକୁ ଆସନ୍ତି କିମ୍ବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରନ୍ତି ସେଇଟା ଲୋକମାନଙ୍କର ବିରୋଧରେ ହୁଏତ ଯାଇପାରେ ଲୋକଙ୍କ ଅସୁବିଧା ଭୋଗ କରିପାରେ କିନ୍ତୁ ସେଥିପାଇଁ ମଧ୍ୟ ସରକାର ଯେକୌଣସି ଜନମଙ୍ଗଳ ରାଷ୍ଟ୍ରର ସରକାର ତାଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଯେଭଳି ଭାବରେ ତାଙ୍କର ଦାବିକୁ ଉପଯୁକ୍ତ ଭାବରେ ପରିପୂରଣ କରିବା ସେମାନଙ୍କୁ ସୁବିଧା ସୁଯୋଗ ଯାହା ଆବଶ୍ୟକତା ଅଛି ଯେତିକି ଦରକାର ନିଶ୍ଚିତ ଭାବରେ ଦେବା ଏବଂ ଲୋକମାନଙ୍କୁ ସେଗା ସେବା ଯୋଗାଇ ଦେବା ସେୟାକୁ ନକରି যদি কা কোনী কৰ্মচাৰী মানুহ হ' কি অত্যাৱশ্যক সেৱা দেউতা বিভাগ গুড়িক হওক সেই যদি আন্দোলন কৰিব ক্ষান্ত কৰিব এই ড্ৰাকোনি ল বা গোটেই ভয়ংকৰ আইনটো লদি দিয়া যায় তাহ নিশ্চিতভাৱে অগণতান্ত্ৰিক তাহ নিশ্চিত ভাৱেৰে গোটেই ভয় ভিত্তি সৃষ্টি কৰব সেইটা ফলৰে গোটেই পৰিষ্কাৰ ভাৱে জনা পাৰু যে চৰকাৰ বিভিন্ন বাটেৰে অসফলতা তাকৰ যি অ'ডাইপৰাই কি আন্দোলনক লোক নিবৃত্ত কৰিব এইটোক আপোনাই ସରକାର ଅପାରଗତା ଲୁଚାଇବାକୁ ଏ ବାଟ ଆପଣେଇଛନ୍ତି ଏବଂ ଆମେ ଯଦି କହିବା ସ୍ୱାସ୍ଥ୍ୟ କ୍ଷେତ୍ର ସ୍ୱାସ୍ଥ୍ୟସେବା ଗୋଟେ ଜରୁରୀକାଳୀନ ସେବା ଏଥିରେ ଯେଉଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଜୀବନ ଅଛି ସେମାନଙ୍କର ମଧ୍ୟ ଜୀବିକା ଅଛି ପେଟପାଟଣା ଅଛି ସେମାନେ କ'ଣ ନିଜ ପାଇଁ ବି ପାଟି ଖୋଲେଇ ପାରିବେନି ସମ୍ବିଧାନ ତ ଦେଇଛି ନା ରାଇଟ୍ ଟୁ ସ୍ପିଚର ଅଧିକାର ଦେଇଛି ସମ୍ଭିଧାନ ନିଜର ବ୍ୟକ୍ତିଗତ ଯେଉଁ ଯାହା ସମସ୍ୟା ରହିଛି ସେଗୁଡ଼ିକ ଅଧିକାର ମାଗିବାକୁ ହକ୍ ମାଗିବାକୁ ତ ଅଧିକାର ସମ୍ବିଧାନ ଦେଇଛି କିନ୍ତୁ ରାଜ୍ୟ ସରକାର ଏ ଆଇନ ଲଗାଇଛନ୍ତି ଏସ୍ମା ହଁ ତାର କାରଣ ହେଉଛି ଆପଣ ଜାଣିଛନ୍ତି ଯେମିତି କହୁଥିଲି ଏସ୍ମା ଆଇନଟି ଯେକୌଣସି ଆଇନ ଅପେକ୍ଷା ଉପରେ ହେଉଛି ବଡ଼ ଆଇନ ବୋଲି କୁହାଯାଇପାରିବ ଆପଣ ସେତେବେଳେ ଯେଉଁ ମାନବ ମାନବିକ ଅଧିକାର ହେଉ କିମ୍ବା ସେମାନଙ୍କର ଯେଉଁ ସଂଘ ଅଛନ୍ତି ରେଜିଷ୍ଟ୍ରେଡ଼ ସଂଘ ଅଛନ୍ତି ସେମାନେ ନିଜର ଅଧିକାର ବିଷୟରେ କହିବା ବା ଆନ୍ଦୋଳନ କରିବା ପାଇଁକି ତାଙ୍କୁ ସେ ବାଧା ଦେଇପାରିବ এই যে প্রকার বাধা দেওয়া প্রক্রিয়া এসমা হি তাঁকমা একমাত্র অস্ত্র সে প্রয়োগ করা যা ফলে বাস্তব যেমি কুবি তাঁকর অসফলতা ঘোড়াইব কুচিত আপনার জাগেছেন যেকোন হসপিটাল যা সে গ্রামের আপনার পিএসি হো বা পব্লিক হেল্থ সেটার হো কম্যুনি হেলথ সেন্টার হো সব ডিভিজন হসপিটাল আপনার জেলা স্তরীয় ডাক্তারখানা এমিটি ভুবনেশ্বরের ক্যাপিটাল মধ্য আবশ্যক সংখ্যক ডাক্তার না পেডিকা কর্মচারী না ମେସିନ୍ ଅଛି ମେସିନ୍ ଚଲେଇବା ପାଇଁ ନିଯୁକ୍ତି ନାହିଁ ସେମାନଙ୍କ ଉପରେ ଭୟଙ୍କର ଭାବରେ ଚାପଗ୍ରସ୍ତ ସେମାନଙ୍କ ରାଜ୍ୟ ସରକାର ମାନେ ଉତ୍ତମ ସ୍ୱାସ୍ଥ୍ୟସେବା କଥା କହୁଛନ୍ତି ବିଶ୍ୱସ୍ତରୀୟ ସରକାର କଥା କହୁଛନ୍ତି ହେଲେ ଅନ୍ୟପଟେ ଏସ୍ ମନ ଲଗାଉଛନ୍ତି ତେବେ ଏଥିରେ ନିଶ୍ଚିନ୍ତ ଭାବରେ ସ୍ପଷ୍ଟ କହିପାରିବା নিজেম নিজের অপারগতা বিষয়ে জাস্তব সে কে স্কুল মানকের শিক্ষক না ডাক্তারখানার কর্মচারী না সে কথা কোন জানি না সরকার জাঁচান সে অপারগতাটা ঘোড়াই অন্তত নির্বাচন পূর্বরু কোণ আন্দোলন ন হরকার অপারগতটা রাজারস্তা লোক ন এবং সে লোকমানে মানে কেবে উত্তক্ত কোন্তু যে সরকার কিছু করু না ଗଣତନ୍ତ୍ର ଶାସନରେ ଯେତେବେଳେ ଦାବି ଉଠାଉଛନ୍ତି ଜଣେ ସେମାନଙ୍କୁ ସ୍ୱରକୁ କେମିତି ଚାପି ଦିଆଯାଉଛି ଏଇମା ଆଇନ ବଳରେ ତାହା ମଧ୍ୟ ଯାହା ବରିଷ୍ଠ ସାମ୍ବାଦିକ କହୁଥିଲେ যদি আপোনাক আম ভিটি ভাল লাগিলা তে আমল লাইকাৰ আৰু সবসক্ৰাইব কৰিব